ଜାଲ ପାଖରେ ପହଞ୍ଚି ଗଲୁ। ଜାଲ ବର୍ତ୍ତମାନ ବି ଟେକା ହବ। ଦେଖିବା କ'ଣ ସବୁ ବଢ଼ିଛନ୍ତି ବେକଟା, କଙ୍ଗଳା, ଖଇଙ୍ଗା, ଲାଙ୍ଗଳା। ବେକଟା ବଢ଼ିଛନ୍ତି। ଏଇଟା କ'ଣ ଦିଆହବ? ବନ୍ଧ। ଚିଙ୍ଗୁଡ଼ି ସାପ ପଡ଼ିଛି। କୋତରା ସାପ ପଡ଼ିଛି। କୋତରା ହଁ, ଏଇଟା କାମୁଡ଼ିଲେ କ'ଣ ଦେଖାଯିବନି ଟିକେ ସମୟ ପାଇଁ। ଜାଲ ଭାଙ୍ଗିଦେଲେ କଥା ଆଉ କ'ଣ? ପାଣି ଅଛି ଅଛି ଗାଁର ବାଡ଼ି କିଛି ନଥିଲା ଗାଁର ପକେଇଲେ ଗାଁର ଘରେ କିଛି ମୋବାଇଲ ସିଆଡ଼େ ଅଛି। ପନି ଜାଣି ଚିଡ଼ିଆ ଆଡ଼ି ବିକ୍ରି ଇଣ୍ଡିଆ ଆଡ଼ି ଚକି ଏଇଟା ତ ଛୋଟ ଚକି ଆଠୁ ବଡ଼ ଚକି ଏଥିରେ ଗୋଟେ ଆଡ଼ି ଗୋଟେ ଆଡ଼ି ଜଣ ଓହ୍ଲେଇ ବୋଲେ ପାଣି କ'ଣ ଚଞ୍ଚଳ ସବୁ ଠିକ୍ଠାକ୍ କାମ ସବୁ ଆମେ କ'ଣ କରୁନା ଭାଇ ଓହ୍ଲେଇ ପଡ଼ିଲା ସେ ଆମେ ଦୁଇ ଜଣ ଏତେ ଲେଟ୍ କ'ଣ ଚାଲିଗଲୁ ପଠି ପକେଇଛନ୍ତି ଚାଲିଗଲୁ ତା ଉଧୁଳିକି ଛତ୍ର ହେଇକି ସାଲୁ ବାଲୁ ପଡ଼ିଥାନ୍ତେ ଗୋଟେ ଗୋଟେ ମେଞ୍ଚେ ହବ ଯେମିତି ସବୁ ଆମରି ମେହନତ କି ଏଇ ପୁରାଟା କାଲି ବସିନଥିଲା ଆସନ୍ତା କାଲି ଏଇ ପୁରାଟା ବସିନଥିଲା ଯାହାଫଳରେ କି ଆମେ ଲସ୍ ଖାଇଥିଲୁ। ଆଜି ପଡ଼ିଛି ଏଇ ଚୁଙ୍ଗୁଡ଼ି ବି ପଡ଼ିଛି। ଏ କାଉଁଦା ଆରାମ ଦାଦା ନାଇଁ
ହେଇଛି। ସେମିତି ଚାଲୁନି ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ କୋଉ ଭଳିଆ ଚିଲିକାରେ ଜାଲ ଅଣା ହେଇଛି, ଚିଙ୍ଗୁଡ଼ି ଧରା ହେଉଛି କୋଉ ଭଳିଆ ପ୍ରୋସେସରେ ଦେଖିପାରୁଛନ୍ତି। ମସ୍ତ, ଯେତିକି ଭଲ ସେତିକି ଖରାପ। ମେଘ ପବନ ପୁଣି ଅଛି। ଟିକେ ଲେଟ୍ ହବ ପହଞ୍ଚିବ ନା ମତେ टाइगर टू टाइगर जिंदा है, जिंदा था, जिंदा है। माछली भी पड़ी गोटे बड़ा वाला କାହାଣ୍ଡ ସବୁ ପୋକ ମାରୁଛନ୍ତି କି କାହାଣ୍ଡ ଦେଲାଣି କି अरे बुझे ये चुंकुला मन लाने मोला रे को खाई नहीं कांदा बजी रे बुझा कांदा ना काली आने କାହାଣ୍ଡ ଦେଲାଣି କାହାଣ୍ଡ ଘାଣ୍ଟି ଧରେ କାହାଣ୍ଡ ଘାଣ୍ଟିଲେ ପଡେନି କାଉଁଦ ଜାଲ ଲଗେଇଲେ କଣ୍ଟାଳ ପଡ଼ିଆ ହବ। କଣ୍ଟାଳ ମୁଣ୍ଡରେ ଟିକେ ନେଇ ବାଜିଲା ମାନେ ସେ अरे कोणा को नहीं हाँ नहीं पड़ो तोड़ फाँक कर दी किस जाल ଶନି ଦେବି ନା ହାତ ମାରିକି ଦେଖିକି ତଳ ବୁଲି ଯିବି ଏଇପଟେ ଯିବିନି ରେ ନାଇଁ ଖସିବ କଲର ଦିଆ या ପଠେଇ ଦବ ନା କି ନାଇଁ ଭିଡ଼ିଓ କରିଦେବ ମାଛ ଗୋଟେ ପଡୁନାହାନ୍ତି, ମାଛ ନାହାନ୍ତି ମରିଗଲେ ସବୁ ଖାଇଦେଲେ ନାଇଁ ରାକ୍ଷସ ଲୋକ ରହିଲେ ଯାହା ହଉ ସବୁ ମରିଗଲେ। ଗାଡ଼ି ଚାଲୁନି ଆମର ହଁ ଦିଟା ତୁ ପଳେଇବୁ ହଁ ସେଇଟାକୁ ପେଲି ଦେଇକି ସେଟା ପେଲି ଦେଇକି ପଳେଇବୁ। ପଞ୍ଜୁରୀ ଥିବ ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ମୁଁ ମୋ ଇଚ୍ଛା ଟେକୁଦେବି ସେଠି। ଆଠଟା ହେଲା ସେ ଚିଲିକା କେହି ରହୁନାହାନ୍ତି ପରା ଦଶଟା ବେଳକୁ ଖରା ଜୋର ହେଇଯାଉଛି ନା ଖରା ଖରା ଏରା କିଛି ନାହିଁ, ଏରା ବ୍ଲକ ବୁହାଣ କିନ୍ତୁ କାଙ୍ଗରା ଭୂଇଁରେ ଖାଉଥିବୁ ଆମେ। କଣ୍ଟାଳ ଟାଇମ୍ରେ ତମେ କେତେବେଳେ ଜାଲ ପଡ଼ିଆ ରଖିବନି, ଏଇଥିରେ ପଡି ଡେଲି ଆସିବ ନହେଲେ ନାହିଁ ଟେକିଦେବେ ତ ଜାଲ ବୋଟ ସାଇଡ଼ରେ ଗଲା ମାନେ ଟେକିଦେବେ, ତମେ କିଛି କରିପାରିବ। ଆଫ୍ରିକାନ କଙ୍କଡ଼ା ତା କିଲୋ ହେଉଛି ଆଫ୍ରିକାରେ 1,00,000 ଟଙ୍କା, କିନ୍ତୁ ଆମ ଏଠି ଗେଞ୍ଜାନେ ଫୋପଡ଼ା ହେଇଯାଉଛି। ବର୍ତ୍ତମାନ ପାଇଁ କାଳୁପଡ଼ା ଜେଟି ନାଳରେ ନା ଚାଲିଲା ଚାରିପଟ ଯାକ ନଳ, ଏମିତିରେ ଖାଲି ଆନାକାଣ୍ଡା ରହୁଛନ୍ତି।
ଟିଫିନ୍ କୋଉଠୁ ଆଇଲା? ଖାଇଛି। 2 3 4 କେତେଟା କଙ୍କଡ଼ା? କେତେ